ସ୍କୁଲ କୁ ନାହିଁ ରାସ୍ତା। ପଙ୍କ କାଦୁଅରେ ପଶି ପାଠ ପଢ଼ିବାକୁ ଯାଉଛନ୍ତି କୁନି କୁନି ପିଲା। ସ୍କୁଲ କୁ ଥିବା ରାସ୍ତା କୁ ଦେଖିଲେ ଲାଗୁଛି ଯେମିତି କୌଣସି ଜଙ୍ଗଲ ଦେଇ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ପୁରୀ ପିପିଲି ଯଶୁଆପୁର ପଞ୍ଚାୟତ ଆଠ ବାଟିଆ ପ୍ରାଥମିକ ବିଦ୍ୟାଳୟର। 2007 ମସିହାରେ ନିର୍ମିତ ଏହି ସ୍କୁଲକୁ 15 ବର୍ଷ ହେବ ରାସ୍ତା ନାହିଁ। ପ୍ରଶାସନିକ ଅବହେଳାର ଦଶା ଭୋଗୁଛନ୍ତି କୁନି କୁନି ପିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ରାସ୍ତା ନହେଲେ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ଯିଏ ବି ଗାର୍ଡିଆନ୍ ଆସିବ ସେ ପାଣିରେ ଆସିବ ପଶିକି ସେଥିରେ ଚର୍ମରୋଗ ହେବ। ଆମକୁ ବି ଭୟ, ଆମେ ପିଲାଙ୍କୁ ଛାଡ଼ିବାକୁ ଆସୁନୁ। ଯଦି ଏମିତି ଅସୁବିଧା ହେଉଛି ତାହେଲେ କାହିଁ ଆମେ ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ ବନ୍ଦ କରିବୁ? ଯଦି ସରକାର ଆର ନିଷ୍ପତ୍ତି କିଛି ଭଲ ଭାବରେ ନେବେ ନିଅନ୍ତୁ, ନଚେତ ସ୍କୁଲଟା ଏଠି ବନ୍ଦ କରିଦିଅନ୍ତୁ। 2007 ସ୍କୁଲ ହେଇଥିଲା, ଏପର୍ଯ୍ୟନ୍ତ ଅନୁଦାନ ବି କିଛି ଆସିନି ସରକାରଙ୍କର, ବି ଯା ରାସ୍ତା ନାହିଁ। ଏଇ ରାସ୍ତା ଭିତରେ କୋଠା ଆମର କିଛି ଦାନ କରିଥିଲା, ସେ ଜାଗାଟା ହେବା ଦ୍ୱାରା 4 ଡିସିମିଲ ଜାଗା ଦାନ କରିଥିଲେ, ସେଥିପାଇଁ ସେ ସ୍କୁଲଟି ତିଆରି ହେଇଛି। ତିଆରି ପାଇଁ ଜାଗା ଏପର୍ଯ୍ୟନ୍ତ ତା'ର ରାସ୍ତା କୌଣସି ଜିନିଷ ନାହିଁ। ଅନ୍ୟ ସ୍କୁଲ ସବୁ ଚିକି ଚିକି ମାର୍ବଲରେ ପଡ଼ି ପଡ଼ୁଛୁ, ଆମ ସ୍କୁଲ ଚାରିପଟେ ସାପ ବୁଲୁଛନ୍ତି କିନ୍ତୁ ବୁଢ଼ା ସାହ ଭିତରେ ପଡ଼ନ୍ତି, ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଆଜିକା ଡେଟ୍ରେ ମୁଁ କହୁଛି ଆଜ୍ଞା, ଆଠୁଏ ପାଣି ଧୀରେ ମୁଁ ପିଲାଙ୍କୁ କନ୍ଧୁ କରି ନେଇକି ଯାଇଛି। ଏପର୍ଯ୍ୟନ୍ତ ସରକାର ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଟୋଟାଲ ଆସୁନାହାନ୍ତି ସ୍କୁଲକୁ। ଗାଡ଼ିଆ ପୋଖରୀ ଖାଲ ହେଇଛି, ସ୍କୁଲର ରାସ୍ତା ନାହିଁ, ବାପା ମାଆ କାନ୍ଧେଇକି ନେଉଛନ୍ତି। ଅସୁବିଧା ହେଉଛି, କେତେ ଅସୁବିଧା ହେଉଛି? ରାସ୍ତା ଦରକାର, ପାଚେରୀ ହେବା ଦରକାର। 15 ବର୍ଷ ହେବ ଏଭଳି ସମସ୍ୟା ଥିଲେ ମଧ୍ୟ ଆଜି ଯାଏଁ ରାସ୍ତା ଖଣ୍ଡେ ହୋଇପାରୁନି। ସେପଟେ ଏହା ବିଡିଓଙ୍କ ଦାୟିତ୍ୱ ଥିବା କହିଛନ୍ତି ପିପିଲି ବ୍ଲକ ଶିକ୍ଷା ଅଧିକାରୀ। ଖୁବ୍ ଶୀଘ୍ର ଆଲୋଚନା କରି ଏହାର ସମାଧାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୋଖରୀଟା 20-30 ଫୁଟ ଅଛି, ଏଠି ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ଆଉ ଅନ୍ୟ ସ୍କୁଲମାନଙ୍କରେ 5-2 ହେଉଛି, ଅନ୍ୟ ସ୍କୁଲ ଜାକଜକମ ହେଉଛି, ଏଠି ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉନି। ଏଥିପାଇଁ ସରକାରକୁ ଅନୁରୋଧ, ମୋର କିଛି ପଦକ୍ଷେପ ନିଆଯାଉ। ସ୍କୁଲକୁ ହେବା ଦରକାର, ଟିକେ ପୋତା ହେବା ଦରକାର, ଖାଲ ଜାଗାରେ ଅଛି ସେଇଟା, ବର୍ଷା ଦିନେ ପାଣି ହେଇଯାଉଛି, ବହୁତ ପାଣି ହେଇଯାଉଛି, ପିଲାମାନେ ହଇରାଣ ହେଉଛନ୍ତି। ରାସ୍ତା ନିହାତି ହେବା ଦରକାର, କିଛି ପୋତା ହେବା ଦରକାର, ସେଇଟା ଆମ କଣ୍ଟ୍ରୋଲରେ ନାହିଁ, ସେଇଟା ବିଡ଼ିଓଙ୍କ କଣ୍ଟ୍ରୋଲରେ ଅଛି। ତେଣୁ ସେ ଗାଁ ଲୋକ ଯଦି ବିଡ଼ିଓ ମ୍ୟାଡ଼ାମଙ୍କୁ ଆସି ଦେଖା କରନ୍ତି, ସେ ନିଶ୍ଚିତ ଭାବେ ହେବ, ବିଡ଼ିଓ ମ୍ୟାଡ଼ାମଙ୍କୁ ସାହାଯ୍ୟ କରେ। ମୁଁ ବି ଯେତେବେଳେ କହିଲେଣି ଆପଣମାନେ, ମୁଁ ନିଶ୍ଚିତ ଯାଇକରି ବିଡ଼ିଓ ମ୍ୟାଡ଼ାମଙ୍କୁ ଟିକେ କହିବି, ଏବଂ କିଛି ପଇସା ସାଂସଦ ହେଲେ ସେ ରାସ୍ତା ପୋତାପୋତି ହେବ, ନିହାତି ହେବା ଦରକାର, ହେବା ଉଚିତ। ଏଠି ବଡ଼ ପ୍ରଶ୍ନ, ଯଦି ଛାତ୍ରଛାତ୍ରୀଙ୍କ ସହ କୌଣସି ଅଘଟଣ ଘଟେ ତେବେ କିଏ ଦାୟୀ ରହିବ? ବ୍ଲକ ଶିକ୍ଷାଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରା ହେଉଛି ଦେଖିବାକୁ ଅପେକ୍ଷା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।